Welcome to Odia Digital Learning. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ସୁନ୍ଦର ପଦ୍ୟ ପଢ଼ିବା। ପଦ୍ୟଟିର ନାଁ ହେଲା ପ୍ରଭାତ ଅବକାଶ। ପଦ୍ୟଟିର ନାଁ ହେଲା ପ୍ରଭାତ ଅବକାଶ। ଆଉ ପଦ୍ୟଟିକୁ ଲେଖିଛନ୍ତି କବି ହେଲେ କବି ବନମାଳୀ ଦାସ। ଠିକ ଅଛି ପିଲାମାନେ, ତାହେଲେ ଦେଖିବା, ପ୍ରଭାତ ଅବକାଶକୁ ପଢ଼ିବା, ବୁଝିବା ଆଉ ଗୀତରେ ମଜ୍ଜିଯିବା। ଠିକ ଅଛି ପିଲାମାନେ, ତାହେଲେ ଆମେ ପ୍ରଥମେ କବି ପରିଚୟ ବିଷୟରେ ଜାଣିବା। କବି ବନମାଳୀ ଦାସ ହେଉଛନ୍ତି ଅଷ୍ଟାଦଶ ଶତାବ୍ଦୀର କବି। ଠିକ ଅଛି ପିଲାମାନେ, ଆମେ କବି ପରିଚୟ ଟିକେ ଜାଣିବା। କବି ବନମାଳୀ ଦାସ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ସେ ପୁରୀ ଜିଲ୍ଲାରେ ବାସ କରୁଥିଲେ। ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁ ଭଜନ ଓ ଜଣାଣ ରଚନା କରିଛନ୍ତି। କୃଷ୍ଣଙ୍କୁ ନେଇ ସେ ଅନେକ କବିତା ଲେଖିଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ। ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇଛି। ତାହେଲେ ଆଜିକାର ଏଇ କବିତାରେ ପିଲାମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ବାଲ୍ୟ କିମ୍ବଦନ୍ତୀ, ଯାହାକି ଆମେ ଶ୍ରୀକୃଷ୍ଣ ଲୀଳା ହିସାବରେ ଟିଭିରେ ମଧ୍ୟ ଦେଖୁଁ, ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳାକୁ ନେଇ ଏକ ବାତ୍ସଲ୍ୟ କବିତା ଆଜି ଆମେ ଜାଣିବା, ଶୁଣିବା। ଠିକ ଅଛି ପିଲାମାନେ, ତାହେଲେ